ଆଜି ଆମେ ଚିକେନ୍ ବିରିୟାନୀ ବନେଇବା। ଚିକେନ୍ ବିରିୟାନୀ ବନେଇବା ପାଇଁ ଦେଖନ୍ତୁ, ଲେଗ୍ ପିସ୍ ଗୁଡ଼ାକୁ ଏମିତି ଛୋଟ ଛୋଟ ମଝିରେ କଟିଂ କରିଦେବେ, ତାକି ମସଲାଟା ଯେତେବେଳେ ଫୁଟିବ, ତା ସାଙ୍ଗରେ ପଶିବ, ହାଡ଼ ଗୁଡ଼ାକ ସହ ଭିତରେ ଭଲକି ସିଝିବ, ଟେଷ୍ଟ ବି ବହୁତ ଭଲ ହେବ। ଦେଖନ୍ତୁ, ମୁଁ ଯେମିତି ମୋଟା ମୋଟା ପିସ୍ ଗୁଡ଼ା କାଟି ଦେଇଛି, ସେଥିରେ ଲୁଣ ଟିକେ ପକାଇଦେଲି, ହଳଦୀ, କସ୍ତୁରୀ ମେଥି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ, ବିରିୟାନୀ ମସଲା, ତନ୍ଦୁରୀ ମସଲା, ଚିକେନ୍ ମସଲା। ଚିକେନ୍ ମସଲାଟା ପକାଇ ସାରିଲା ପରେ ତାକୁ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଟିକେ, ଆଉ ସେଥିରେ ଦହି ପାଖାପାଖି 2 କିଲୋକୁ ତ ସେଇ ହିସାବରେ ଆପଣ ଗୋଟେ ବାଉଲ୍ ପାଖାପାଖି ଦହି ନେବେ। ଥିକ୍ ଦହି ଦେଇକି ତାକୁ ମ୍ୟାରିନେଟ୍ କରିଦେବେ। ମିଟ୍ ମସଲା ବି ଟିକେ ପକାଇଦେବେ। ଆମଚୁର ପାଉଡ଼ରଟା ନିହାତି ପକାଇବେ, 2 ଚାମଚ ଉପର, 3 ଚାମଚ ପାଖାପାଖି। ଲେମ୍ବୁ ଦୁଇଟା ପାଖାପାଖି ଚିପୁଡ଼ି ଦେବେ। ଦେଲେ ଫ୍ଲେଭରଟା ଏଇଥିରେ ବହୁତ ଟେଷ୍ଟି ଆସେ। ତାକୁ ମ୍ୟାରିନେଟ୍ କରିକି ରଖିଦେଲେ। ମ୍ୟାରିନେଟ୍ କରିକି ରଖି ସାରିଲା ପରେ ଗୋଟେ 2-3 ଘଣ୍ଟା ଛାଡ଼ିଦେବେ। ତେଲ ନେଇନେବେ, ସୋରିଷ ତେଲ, ଅର୍ଗାନିକ୍ ସୋରିଷ ତେଲ। ସେଥିରେ ଚିନି ପକାଇଦେବେ, ଯେତିକି ଖଡ଼ା ମସଲା ସବୁ ତାକୁ ପକାଇଦେବେ। ଦେଇକି ପିଆଜ ଯେଉଁ କଟିଂ କରିକି ରଖିଥିବେ ତା ପାଇଁ, ତାକୁ ପକାଇଦେବେ। ଦେଇ ହାଲକା ଟିକେ ପିଆଜଟା ସିଝିବା ପାଇଁ ଲୁଣ ପକାଇଦେବେ। ମୁଁ ଆଉ ଗୋଟେ ସାଇଡ଼୍ରେ ଆଳୁ ଆଉ ଅଣ୍ଡା ସିଝିବା ପାଇଁ ଛାଡ଼ି ଦେଇଛି। ଅଣ୍ଡାଟା ଭାଜି ହେବ ଆଉ ଆଳୁଟା ବି ଭାଜି ହେବ। ଦେଖନ୍ତୁ, ଅଦା ପିଆଜଟା ନାଲି ହେଇଗଲା। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେଲି, ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଚିକେନ୍ ମସଲା, ଧଣିଆ ପାଉଡ଼ର ଆଉ ଟିକେ କସ୍ତୁରୀ ମେଥି, ଗୁଜୁରାତି ଡାଲଚିନି ଗୁଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ମିଶାଇ ଦେଲେ। ମିଶାଇ ଦେଇକି ତାକୁ ଢାଙ୍କୁଣୀ ଦେଇଦେଲେ। କିଛି ସମୟ ସିଝିଗଲା। ସିଝିଗଲା ପରେ ସେଥିରେ ଆମେ ପକାଇଦେବା ପୁଣି ଆଉଥରେ କସ୍ତୁରୀ ମେଥି। ସେଇଟା ଟିକେ ମସଲାଟା ଫୁଟି ଆସିବା ଭିତରେ ଆମେ କ'ଣ କରିବା ନା, ଆଉ ଗୋଟେ ସାଇଡ଼୍ରେ ପାଣି ବସାଇଥିବା। ସେଥିରେ ତାକୁ ତେଲ ଟିକେ ପକାଇକି, ଧଣିଆ ପତ୍ର ଆଉ ପୁଦିନା ପତ୍ର ପକାଇକି ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଏଠି ମସଲା ଆମର ରେଡ଼ି ହେଇଗଲାଣି। ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନଟା ରଖିଥିଲୁ, ସେଥିରେ ଧଣିଆ ପତ୍ର, ପୁଦିନା ପତ୍ର ବି କିଛି ପକାଇଦେବା। ଧଣିଆ ପତ୍ର, ପୁଦିନା ପତ୍ର ପକାଇ ଦେଇକି ଫୁଟେଇଦେବା। ସିଏ ଫୁଟୁଥିବ, ଆଉ ଗୋଟେ ସାଇଡ଼୍ରେ ଆମେ ଚାଉଳ ରେଡ଼ି କରିଦେବା। ମୁଁ ଯେମିତି କହିଲି, 2 କିଲୋ ଚିକେନକୁ 2 କିଲୋ ମୁଁ ପାଖାପାଖି ନେଇଥିଲି ବିରିୟାନୀ ରାଇସ୍। 2 କିଲୋ ପାଖାପାଖି ନେଇଥିଲି ଯେଉଁ ବିରିୟାନୀ ରାଇସ୍, ତାକୁ ବି ଫୁଟେଇବା ପାଇଁ ରଖିଦେବି। ଏପଟେ ରାଇତା ପାଇଁ ତ ଆପଣମାନେ ଜାଣିଥିବେ, ପିଆଜ, କାକୁଡ଼ି, ଧଣିଆ ପତ୍ର, ତାକୁ ସବୁ ଛୋଟ ଛୋଟ କରି କାଟି ଦେଇକି, ଦହି ମିଶାଇ ଦେଇକି, ସେଥିରେ ସବୁ ପ୍ରକାର ପାଉଡ଼ର ମିଶାଇ ଦେଲା ମାନେ ସେ ରାଇତା ରେଡ଼ି ହେଇଗଲା। ମୋ ପାଇଁ ଏତେ ଟାଇମ୍ ନାହିଁ, ମୁଁ ଭିଡ଼ିଓ କରିପାରିବିନି। ଆଉ ଦେଖନ୍ତୁ, ଏଠି ଚାଉଳ ହେଇଗଲାଣି। ଚାଉଳଟା ହେବ ମାତ୍ର 30%ରୁ 40%, ତାଠୁ ଅଧିକା ଟୋଟାଲି ହେବନି। ହେଲା ମାନେ ଦେଖନ୍ତୁ, ଚାଉଳଟା ଏମିତି ହେଇଛି, ହେଲା ମାନେ ସିଝିଯିବ। ସବୁଠୁ ଟ୍ରିକ୍ ହେଲା, ଯେତେବେଳେ ଆପଣ ବିରିୟାନୀ ବସେଇବେ, ସେଥିରେ ଫାଷ୍ଟ ଆପଣ କ'ଣ କରିବେ ନା, ଗୋଟେ କଦଳୀ ପତ୍ର ଦୁଇଟା ଦେବେ, ତାକି ସେ ପୋଡ଼ିବନି ଭିତରଟା ଆଉ ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଘିଅ ଟିକେ ମାରିଦେଲି। ଫାଷ୍ଟ ମସଲା ମସଲା ତେଲ ପକାଇଦେଲି, ତାପରେ ରାଇସ୍ ପକାଇଦେଲି, ତାପରେ ବିରିୟାନୀର ଯେମିତି ଲେୟାର ସଜାଯାଏ, ସେମିତି ସଜାଇ ଦେଇକି ବସେଇଦେଲି। ହେଇଗଲା ବିରିୟାନୀ ରେଡ଼ି।